करना गालुआ कथा तो ना ମୁଁ ପୁଣି ଆସିବିନି ମୁଁ ଆସିବି ପୁଣି ଆଉ ଥରେ ଅଜାର ମୋର ଆସିବି ରଥଯାତ୍ରାକୁ ହେଲା ଏତିକି ରଖିଥା ଆଉ ଯାହା ଆସିଲେ ଦେବି ରଥ ଉପରେ ରଥ ଭିଡ଼ା ହବ ଯୋଉ ଦେଖିବାକୁ ଆସିବେ ରଥ ଭିଡ଼ା ହବ ଏଠି ତମର ରଥ ଭିଡ଼ା ହବ ଆନ୍ଦପୁରରେ ଆଉ ତମର ଯଦି କେଉଁଝର ଟ୍ରାନ୍ସଫର ହବ ମୁଁ ତ ଯିବି ରହିବି ମାସେ ଆଉ କେଉଁଝର ସେଠି ଗଲେ ତ ଆମେ ବୁଲିବା ଆଉ ପୁରା ଯୋଉ କେଉଁଝର ରଥ ପଡ଼ିଆଟା ତୋର ମୋର ବୁଲିବା ମୁଁ ତ ଦେଖିଛି ଆଉ ମାମା ଦେଖିନି କେହି ଦେଖିନି ସେଠି ଗଲେ ମୋର କେତେ ସାଙ୍ଗସାଥି ଅଛନ୍ତି ସମସ୍ତେ କହିବେ କାହା ନାତୁଣୀ କାହା ନାତି କେହି କେହି କାହାକୁ ଡରିବାର ନାହିଁ କଲେକ୍ଟର ତ ଡରିବନି ମୋ ନାତି ନା କିଛି ତାହେଲେ ଆଇ ଯିବ ଫାଇନାଲ ମୋ ସୁନା ନାତି ଆମେ ଆସିବୁ ରଜକୁ କେତେ ତାରିଖ ତମେ ଦେଖିଦେଲୁ 27 ତାରିଖ ଆଉ 8ଟା ଦିନ 27 ତାରିଖ ଆଉ 8ଟା ଦିନ ଅଜା ଆସିବି ମୁଁ ଆସିବି ଦି ଜଣ 27 ତାରିଖ ତ ଅଜାଙ୍କର ଛୁଟି ହବ ହେଲା 27 ତାରିଖ ଦିନ ଆଜି ହେଲା କେତେ 19 27 ତାରିଖ କୋଉ ଦିନ ହିସାବ କର 19 ରୁ 27 କେତେ ଦିନ ରହୁଛି ପାଠ ପଢୁଛ 27 ତାରିଖ ଦିନ ଅଜା ଆସିବେ କନିକାରୁ ଭୁବନେଶ୍ୱର ସେଇ 27 ତାରିଖ ଦିନ ଆମେ ପଳେଇ ଆସିବୁ ଆଉ ଅଜାଙ୍କର ମୋର ଆଉ ଏଇ ଜଣେ ଗାଡ଼ିରେ ମୁଁ 27 ତାରିଖ କି ବାର ପଡୁଛି ଦେଖିବା ମୁଁ ଆଜି ଦେଖିଦେବି ସତାରା ଆଜି ଦେଖିଦେବି ହଉ ତିତୁଲାଇକୁ ନମଃ ପାଦ ଛୁଇଁକି ମୁଣ୍ଡ ବାଜୁ ହ୍ୟାଲୋ ପଇସାଟା ରଖିଦେ ନାଇଁ ବର୍ଷା ହଉଛି ଯାଆନା ମୋ ଧନ ମୋର ଲୁଗା ଆଣିଥିଲି କି ମୁଁ ଶାଢ଼ୀ ସାୟା ବ୍ଲାଉଜ ଆଣିଥିଲି ମୋବାଇଲ ନେଲୁ ହଁ ମୋ ମୋବାଇଲ ଚାର୍ଜର କାର ଚାର୍ଜର ଆଣିଥିଲୁ ମୋ ଚାର୍ଜର ମୁଁ କାଢ଼ିନି କି ମୁଁ ବସିନି ତୁ ଧର ଖୋଲା ହବନି ଧର ନାଇଁ ପୁଅ ଖୋଲିଲେ ମୁଁ ଗାଡ଼ି ଚଲେଇ ପାରିବି ନହେଲେ ଓଲା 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 ନାଇଁ ଖୋଲିଲେ ହବନି ମୁଁ ବସିଛି ଖୋଲା ହବନି କହିଲି ବସରେ ବସିଲେ ଫୋନ କରିବୁ ହଁ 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 ବସରେ ବସେଇକି ଆସିବ ବସରେ ବସେଇକି ଆସିବ କହିବୁ ଟିକେ ରହିଯାଇଥିଲା ଯେ ସକାଳୁ ଯାଇଥିଲେ କାଲି ହେଇଥାନ୍ତା ଏଇଟା ମାଆକୁ ମା ବଳକା ଝିଅକୁ ଝିଅ ବଳକା ରଖିବ ସେଇଠୁ ନହେଲେ କାହାକୁ କହେ କାହାକୁ କହିବ କହୁନ ଟିକେ ଛାଡ଼ି ଚାଇଲେ ପଳେଇଲେ ପଳେଇବେ ଏତେ ବାଟ